ଦେଖନ୍ତୁ, ସ୍ପଷ୍ଟ ଯେ ପରିଘଟଣାରେ ଅପରାଧୀକୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ, ଆଉ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ଯେଉଁ ଯେଉଁ ସଂସ୍ଥାମାନ ଅନୁଷ୍ଠାନମାନ ରହିଛି ତାଙ୍କୁ ଲଗେଇକିରି ସେ କେସ୍କୁ ବିଭ୍ରାନ୍ତି କରିବାର ଚେଷ୍ଟା କରୁଛନ୍ତି, ଲୋକଙ୍କ ଆଖିରେ ଧୂଳି ଝୋକିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ମୁଁ ଟିକିଏ ମନେ ପକାଇ ଦେ, କୁନ୍ଦୁଲି ଘଟଣାରେ କେମିତି ରାଜ୍ୟ ସରକାର ବିଭିନ୍ନ ଅନୁଷ୍ଠାନକୁ ତା ଭିତରେ ଭର୍ତ୍ତି କରିକିରି ବିଭିନ୍ନ ମତ ତା ଭିତରେ ସୃଷ୍ଟି କଲେ, ବିଭ୍ରାନ୍ତି ସୃଷ୍ଟି କଲେ, ଲାଷ୍ଟକୁ ଗୋଟେ ଗୋଳିଆ କରିକି ଅନିଶ୍ଚିତତା ଭିତରେ କଥାକୁ ଛାଡ଼ିଦେଲେ। ଝିଅ ବାଧ୍ୟ ହୋଇକି ଆତ୍ମହତ୍ୟା କଲା, ତାପରେ କ'ଣ ହେଇଛି ଆଜି ଯାଙ୍କେ ବି ତାର ସତ୍ୟାସତ୍ୟ ଲୋକଙ୍କ ପାଖରେ ଆସିପାରିଲା ନାହିଁ। ଠିକ୍ ସେଭଳି ଭାବରେ ପରିଘଟଣାକୁ ବି ଏମାନେ ପୋତି ଦେବା ପାଇଁକି ଅପଚେଷ୍ଟା କରୁଛନ୍ତି, ଆଉ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁକି SIT ଟିମ୍କୁ ପଠାଇଛନ୍ତି ସେଠିକି। ଏତିକି କଥା ସ୍ପଷ୍ଟ ଭାବରେ ବାରି ହେଉଛି। ଆଉ ଯେଉଁ ତାଙ୍କର ମ୍ୟାଡ଼ାମ୍ କିଏ କହିଲେ, ସନ୍ଧ୍ୟାବତୀ ନା କ'ଣ କାହା ନାଁ କହିଲେ, ଯିଏ ବଳି ନା କ'ଣ ସବୁ ନୂଆ ନୂଆ କଥା ସିଏ କହୁଛନ୍ତି, ଏଇଟା କେବଳ କଥାକୁ ଗୋଳେଇବା ପାଇଁକି। ଜଣେ ଦାୟିତ୍ୱବାନ ଅନୁଷ୍ଠାନ କେବେ ଏଭଳି କଥା କହିବ ନାହିଁ। ତଦନ୍ତ ଯେତେବେଳେ ହେଇନାହିଁ, ଚୂଡ଼ାନ୍ତ ପରିସ୍ଥିତିରେ ପହଞ୍ଚି ନାହିଁ, CBI ତଦନ୍ତ ହେଇନାହିଁ, ସେତେବେଳେ ରାଜ୍ୟ ସରକାର ତାଙ୍କ ଲୋକ ଲଗେଇକିରି ଏଇଠି ଗୋଟେ ଗୋଳିଆ ପାଣି କରିବା ପାଇଁକି ଅପଚେଷ୍ଟା କରୁଛନ୍ତି। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା, ଏଇଥିପାଇଁକି ଯେ କେବଳ ପରି ନୁହେଁ, ବିଗତ 2 ବର୍ଷ ଭିତରେ 5,500 ଶିଶୁଙ୍କର ଅପହରଣ ଏଇଠି ହେଇଛି। ଏଇଟା ଓଡ଼ିଶା ପାଇଁ ଗୋଟେ ବଡ଼ ସମସ୍ୟା, ଏହାକୁ ଗୁରୁତ୍ୱର ସହ ସମସ୍ତେ ନେବା ଉଚିତ। ଯେ ଇଏ ଗୋଟେ ଦିନ ଗଲେ 5 ମାସ ହେଲା ଯାଉନଥିଲେ, ଶିଶୁ ସୁରକ୍ଷା ଅଧିକାର ଆୟୋଗର ଇଏ ଅଧ୍ୟକ୍ଷା 5 ମାସ ହେଲା ଯାଉନଥିଲେ, ପରୀର ବାପା ମା କହୁଛନ୍ତି ଯେ ଅଙ୍ଗ ତସ୍କରୀ ହେଇଛି, ରାଜନୈତିକ ଦଳ BJP ହଉ କଂଗ୍ରେସ ହଉ ସମସ୍ତେ କହୁଛନ୍ତି ଅଙ୍ଗ ତସ୍କରୀ, ତାହେଲେ ଏଇ ଦିଗକୁ ତଦନ୍ତ କରାଗଲେ କ'ଣ ଅସୁବିଧା? କାହିଁକି ଡାଇରେକ୍ଟଲି କାଟି ଦେଉଛନ୍ତି? ଗୋଟେ ସାମ୍ବିଧାନିକ ପୋଷ୍ଟରେ ବସିଛନ୍ତି ନା ଗୋଟେ ଦଳର ଇଏ ରିପ୍ରେଜେଣ୍ଟ କରୁଛନ୍ତି, ସ୍ପୋକ୍ସ ପର୍ସନ ପାଲଟିଛନ୍ତି? ମ୍ୟାଡ଼ାମ୍ ବିଲକୁଲ ଦଳର ଦଲାଲି କରୁଛନ୍ତି, ଏତିକି ସ୍ପଷ୍ଟ। ତଦନ୍ତ ହେଲେ କ'ଣ ଅସୁବିଧା ହେବ ମୁଁ ଆପଣଙ୍କୁ କହୁଛି। ତଦନ୍ତ ହେଲେ ଗଞ୍ଜେଇ ମାଫିଆ ବାବୁଲି ନାୟକ ଧରା ପଡ଼ିବ। ବାବୁଲି ନାୟକ ହେଉଛି ବିଜୁ ଜନତା ଦଳର ସଦସ୍ୟ, ତା ସ୍ତ୍ରୀ ଜିଲ୍ଲା ପରିଷଦ ସଭ୍ୟା ଥିଲେ, ଆଉ ଅରୁଣ ସାହୁଙ୍କର ଧର୍ମ ଭଉଣୀ। ତଦନ୍ତ ହେଲେ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଜଣାପଡ଼ିବ, କେଉଁଭଳି ଭାବରେ ନୟାଗଡ଼ ଜିଲ୍ଲାରେ ଅଙ୍ଗ ତସ୍କରୀ, ଭ୍ରୂଣ ହତ୍ୟା, ଶିଶୁ ଅପହରଣ, ଶିଶୁ ହତ୍ୟା, ଇଏ ସବୁ କାମରେ ଲିପ୍ତ ରହିଛନ୍ତି, ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏଗୁଡ଼ାକ ହେଉଛି, ସେ ସବୁ ଜଣାପଡ଼ିବ। ମନ୍ତ୍ରୀଙ୍କର ପୁରୁଣା ରେକର୍ଡ଼ ବି ଖୋଲାଯିବ, ମନ୍ତ୍ରୀ ଛବିବର୍ଦ୍ଧନ ନାମକ ଜଣେ ଯୁବକକୁ ତାଙ୍କ କ୍ୱାର୍ଟରରେ ମୃତ ମିଳିଥିଲେ ତାର ତଦନ୍ତ ହେବ, ତାକୁ ଦେଖିଥିଲେ କେଶବ ମହାକୁଡ଼, ତାଙ୍କର ବି ହତ୍ୟା କରାଯାଇଛି, ସେ କଥା ବି ବାହାରିବ। ଇଏ ଯେଉଁ ଏ ସବୁ ଯେଉଁ କଥା ବାହାରିବ, ୟାକୁ ଡରିକିରି ଅରୁଣ ସାହୁଙ୍କୁ ସୁରକ୍ଷା ଦିଆଯାଉଛି, ତେଣୁ ୟାର CBI ତଦନ୍ତ ହେବା ନିହାତି ଆବଶ୍ୟକ। ୟାକୁ ଓଡ଼ିଶା ପୋଲିସ ଦ୍ୱାରା କୌଣସି ତଦନ୍ତରେ ଇଏ ୟାର ଖୁଲାସା ହେଇପାରିବ ନାହିଁ। ଓଡ଼ିଶା ପୋଲିସ, ଚାହେ କ୍ରାଇମବ୍ରାଞ୍ଚ ହଉ, SIT ହଉ, ଲୋକାଲ ପୋଲିସ ହଉ, ଇଏ ସବୁ ଗୋଟିଏ ଲାଉର ମଞ୍ଜି। ଏବେ ଯାଙ୍କେ ବି IO ହେଉଛନ୍ତି ଜୟଦୀପ ମହାନ୍ତି, ଯିଏ ହେଉଛନ୍ତି ନୟାଗଡ଼ ଥାନା ଲୋକାଲ ଇନ୍ସପେକ୍ଟର, ସିଏ ହେଉଛନ୍ତି। ତେଣୁ ଇଏ ଯେଉଁ SIT ନାଁରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି, ସେ ଏ SIT ଗୋଟେ ଆଇନସମ୍ମତ SIT ନୁହେଁ। କାରଣ SIT ର କୌଣସି ଲୋକକୁ IO ହିସାବରେ ନିଯୁକ୍ତି କରାଯାଇନି, କେବଳ ରାଜ୍ୟ ସରକାର 5ଟି ପୋଲିସ ଅଫିସରଙ୍କ ନାଁ କହିଛନ୍ତି। ପୁଣି ଅରୁଣ ବୋଥ୍ରା ହେଉଛନ୍ତି OSRTC ର MD, ସିଏ କୌଣସି ଥାନା ସହିତ ଆଟାଚ୍ ନାହାନ୍ତି କି ତାଙ୍କୁ ବି IO ହିସାବରେ ଡିକ୍ଲେୟାର କରାଯାଇନି। ତ କେଉଁ SIT କଥା କହୁଛନ୍ତି ରାଜ୍ୟ ସରକାର? ଏବେ ଯାଙ୍କେ କୋର୍ଟ ମନିଟରିଂ କହୁଛନ୍ତି, କିନ୍ତୁ ସିଏ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଦ୍ୱାରା ମନିଟରିଂ ଚାଲିଛି, କୋର୍ଟ ମନିଟର୍ଡ ନୁହଁ, କ୍ୟାପ୍ଟେନ ମନିଟର୍ଡ। ଏବେ ଯାଙ୍କେ ବି କୌଣସି ଜଷ୍ଟିସଙ୍କୁ ଦିଆ ହେଇନାହିଁ ଯିଏ ତତ୍ତ୍ୱାବଧାନ ୟାର କରିବେ।
आउ कौनसी हाई कोर्ट मध्य तांकु उल्टा जवाब तलब करूची कौन एसआईटी तमे चलुच आम आगर उपस्थापना कर बोली तो राज्य सरकार भंडौचंती भ्रमित करूचंती ओडिसा बासिंकु एठी कहउचंती एसआईटी तदन हाई कोर्ट मॉनिटर्ड नुह ये राज्य सरकार कर गठित मॉनिटर बा ये राज्य सरकार का गठित एसआईटी जोटा खाली आम दस्तावेज सहित खुलासा करूँ लेखाश्री मैडम शेष रिएक्शन नेबी वर्तमान सुधा एसआईटी किसी कही ना तदंत को लेकिन जदि संध्यावती मैडम को पाखे एत तथ्य अच्छी से जदि एक कहते एसआईटी भी तांकु भी तो नहीं पचराउचरा कर आवश्यकता रही देखंतु एसआईटी कौन करिबो मु आपनकु कहि दउची सर्वप्रथमे से माने आउ किछि दिन परे गोटे प्रेस कॉन्फ्रेंस डाकिबे सेथरे केस रो लिपापोती करिबा रो कथा कहिबे जे परि सहित तार किछि अंग तस्करी हेइनी तार दुष्कर्म हेइनी ताकु मरा जाइनी से विभिन्न प्रकार रो कथा कहिकिरि एटि ओडिसा बासिंकु भ्रमित करिबे आउ जेमिति पुलिस बाध्य करूतला परि रो बापा मांकु जे तमे भाउजंक ना नियो सेमिति गोटे को निरीह लोककु धरि आनिबे कहिबे ये होउची दोषु आमे भलकि जानिचु ओडिशा सरकार पुलिस एवं प्रशासन रो नीति नियति एवं आचरण व्यवहार आउ कौन से माने एठी करूचंती पूरा स्पष्ट भाव जना पड़ला रहिला जो आपण अजथा मत लगुच गुरुत्व दौंती से संध्यावती मैडम को कथा को किसी दबार नाई जीए शासक दल दलाली करसी को हतादार करसी को न्याय न देकी शासक दल रकिलाती करती आम कौन सम्मान नहीं।